ଯାତ୍ରାରେ ଅଶ୍ଳୀଳ ନାଚକୁ ବିରୋଧ କଲେ ମହିଳା ଦର୍ଶକ। ନାଚ ବନ୍ଦ ନ କରିବାରୁ ସମ୍ପୃକ୍ତ ମହିଳା ଦର୍ଶକ ଚପଲ ଫିଙ୍ଗି କରିଥିଲେ ବିରୋଧ। ଏହିଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଚରମ୍ପା କାଳୀପୂଜାରେ ଅନୁଷ୍ଠିତ ହେଉଥିବା ରାଜନନ୍ଦିନୀ ଯାତ୍ରା ପାର୍ଟିରେ। ମହିଳାଙ୍କ ଚପଲ ଫିଙ୍ଗିବା ପରେ ନାଚ ବନ୍ଦ ନ ହେବାରୁ ମହିଳା ଜଣକ ଯାତ୍ରା ପେଣ୍ଡାଲକୁ ଉଠି ବନ୍ଦ କରିଥିଲେ ଏହି ଅଶ୍ଳୀଳ ନାଚ। ଏହା ଦେଖି କମିଟି ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ଏପରି ନାଚ ଆଉ ପୁନର୍ବାର ହେବ ନାହିଁ ବୋଲି ମହିଳାଙ୍କୁ ବୁଝାଇଥିଲେ। କିନ୍ତୁ ଘଟଣା ଏପରି ଉଗ୍ର ରୂପ ନେଇଥିଲା କି ଯାହା ଲାଗି ଦୀର୍ଘ 2 ଘଣ୍ଟା ଧରି ଯାତ୍ରା ବନ୍ଦ ହୋଇଥିଲା। ଏହି ଖବର ଗତ 2 ଦିନ ତଳର ହୋଇଥିବା ବେଳେ ଏବେ ଭଦ୍ରକରେ ମୋବାଇଲ କି ମୋବାଇଲ ଘୁରି ବୁଲୁଛି। ତେବେ ଅଶ୍ଳୀଳ ନାଚକୁ ବିରୋଧ କରିଥିବା ମହିଳା ଏବଂ ଅଶ୍ଳୀଳ ନୃତ୍ୟ ପରିବେଷଣ କରିଥିବା ମହିଳା ଦ୍ୱୟଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।